तो guys, welcome to my examination of vlog. ଖରା ଦିନିଆ ପଡୁଛି ମାନେ ଖରା ତ ଏବେ ଜୋର ହଉଛି ସେଇଭଳିଆ ମାନେ ଖରା ଦିନ ପଢା ବ୍ଲଗ ଟା ଏଇଭଳିଆ ମୁଁ କରୁଛି ଖରା କୋଉଭଳିଆ ହଉଛି ଚାଲ ଦେଖିଆ ଖରା ପୁରା ନେଚର ପୁରା ଆଜିକାଲି ବହୁତ ଅଛି ଭଲ ଏଠି ଖାଲି ମୋ ମୁଣ୍ଡ ଟିଣ ପକଉଛନ୍ତି ନହେଲେ ହଉଛି ଖରା ପୁରା ମାନେ ମୁଣ୍ଡ ଟିଣ କରୁଛନ୍ତି ନାଇଁ ଶଳା ସକାଳୁ ଗୋଟେ କଳ୍ପତରୁ ଆସି ମୋ ମୁଣ୍ଡ ଟିଣ କରିଦେଇଛି ଶଳା ଶୋଧିବି ସତରେ ଆଉ ମାନେ ଆଉ ଯେତିକି ଦିନ ରହିବି ମୁଁ ତ ଅଳ୍ପ ଦିନ ରହିବି ତାର ଭିତରେ ଗୋଟେ ଶୋଧି ସାଧିକି ଆଉ ପଳେଇବି ଶଳା ଏମିତି ଗୋଟେ ମନ ରଖିଛି ଶଳା ଆର ବର୍ଷ ଯଜ୍ଞ ଭିଡିଓ ଦେଖୁଥିଲି ପୁରା ଏମିତି ଖରା ବାଦଲ ପୁରା ମାନେ ବ୍ଲୁ ସ୍କାଏ ୱିଥ୍ ହ୍ୱାଇଟ୍ କ୍ଲାଉଡ୍ ଥିଲା ତ ମୁଁ ଏଇ କିଛି ଦିନ ହେଲା ସେ ଭିଡିଓ ଦେଖିଲା ପରେ ମୁଁ ଦେଖିଲି ଶଳା କଣ ଏମିତିଆ ପାଗ ଦେଇଛି ଆଜି ହବ ତ ଦେଖିଲା ବେଳେ ଆସ୍ତେ ସେଇଭଳିଆ ହିଁ ହବାକୁ ଯାଉଛି ଆକାଶ ପାତାଳ ତ ବ୍ଲୁ ହେଲାଣି ଆସ୍ତେ ଆସ୍ତେ ହ୍ୱାଇଟ୍ କ୍ଲାଉଡ୍ ଆସ୍ତେ ଆସ୍ତେ ବାହାରୁଛନ୍ତି ମାନେ ଆସ୍ତେ ଆସ୍ତେ ହଉଛନ୍ତି ଆଉ କଣ ତ ଖରା ପୁରା କାଚ ଖରା ପୁରା ଏଇଭଳିଆ ଦେଖ ପୁରା ମାନେ ଜଣା ପଡୁନି ତ କ୍ୟାମେରାରେ ଦେଖାଯାଉନି ପବନ କେମିତି ବାଜୁଛି ଦେଖ ଖାଲି ପବନ ପୁରା ମାନେ ଇଏ ପୁଣି ଆମ ମନ୍ଦିର ଏଇ ଆମ୍ବ ଗଛରେ ପୁଣି ହେଲାଣି ଆମ୍ବ ଓ ଭାଇ ଇଏ ଗୋଟେ ଗୋଟେ ଅଛି ମୁଁ ପଢୁଛି ମାନେ ଗୋଟେ ବିଚିତ୍ର ଆସି ଶଳା ମାନେ ଏମିତି ଗପୁଛି ସିଏ ତାକୁ ବି ଶୋଧିବି ନନା ଏପଟେ ନନା ଗୋଟେ ସବୁ ଠିକ ଶୁଣୁଛି ଆଡେ ସିଆଡୁ ତା କଥା ଶୁଣି ଆ କଥା ଶୁଣି ଦେଖୁନା କାଲି ମତେ କଳ୍ପତରୁ ଦେଲା ରାତିରେ ମୁଁ ଗୋଟେ କାଲି ପ୍ଲାନ୍ କରିଦେଇଥିଲି ଯିବି ବିଜୁ ପାର୍କ ଟିକେ ଏମିତି କଣ ପ୍ଲାନ୍ ସେମାନେ ପୁରା ଧଇଲେ ସନ୍ଧ୍ୟାବେଳୁ ପୁରା ଏଇଟା ଲଗେଇବା ପାଇଁ ଗୋଟେ ବ୍ୟାନରଟା ବ୍ୟାନର ଦେଖ ଲାଗିଲା କେମିତି ଲାଷ୍ଟକୁ ଏ ଯେତିକି ସାଇଡ ଫାଇଟ ଏଗୁରା ଯୋଉ ଷ୍ଟାଇଲରେ ହେଇଛି ମୋ ଦ୍ୱାରା ଏ ବନ୍ଧା ହେଇଛି ଦେଖୁନା କେମିତି ବାନ୍ଧି ଦେଇଛି ଓହୋ What is this? What is this? What is this? ବୁଦ୍ଧି ନାହିଁ ମୁଣ୍ଡ ନବ ନା ମତେ ତମେ ଯଦି ହାକିମ ଦେଖିବ ମାନେ କଣ ଉଠିକି ବସି ମାନେ କାହାକୁ ମାନିବ ମନେ ମନେ ଭାବୁଛି ମନେ ମନେ ଖୋଜିବି ତ ଗାଇଜ ମୁଁ ପଢା ବିଷୟ ତ ଏଇଟା ମୋ ଷ୍ଟଡି ରୁମ୍ ଏଇ ଶଳା ଅଇନାଟା ମୁଁ ଏବେ ଦେଖୁଥିଲି ହେଲା ହ୍ୟାଲୋ ଗାଇଜ ଅଇନାଟା ମୁଁ ଏବେ ଦେଖୁଥିଲି ଇଏ ପାଇଁ ପଢା ଏଇଟା ଲଜିକ ଏକ୍ଜାମ ଅଛି ନେକ୍ସଟ ତ ଲଜିକ ପାଇଁ ପ୍ରିପାରେସନ ଚାଲିଛି ଏଇଟା ଚାଲିଛି କଣଟା ନେକ୍ସଟ ସିଲୋଜିଜମ ରିଡକ୍ସନ ଏକା ପଢା ହେଲା ଏ ଲଜିକ ନୋଟ ଟା କାଲି ମୁଁ ଲେଖିଲି ଏଇଟା ହଉଛି ଓଲ୍ଡ ଲଜିକ ନୋଟ ମୋର ଏଇଟା ସବୁ ଆଉ ଅନ୍ତରର ଜୀବନ ହରି ନାମ ଜପ ଜପ ହରି ନାମ ଗହଳ ଚଳ ସଂସାରେ ଅଛି ମନ ଏ ଭୁବନ ସଂସାରେ ଜୀବରେ ପୁଲକ ଗହଳ ମାୟା
জীবন রহিল না সংসার বিফল জীবন মন হরিণ হরে নাম হে নাম। ଭାଇ ଯିଏ ହଉଛି ଖରାଦିନ ପବନ ପୁରା ମାନେ ମାଡ଼ ହଉଛି ପୁରା। ତ ଗାଇସ୍ ଖରାଦିନ ସନ୍ଧ୍ୟାବେଳେ ମାନେ ପୁରା ପ୍ରାର୍ଥନା କରିନି ଆଜି ଅଣସୁଧା ଲାଗି। ତ ମୁଁ ମାନେ ବସିଛି ଏବେ ନେଚରଟା ଦେଖୁ ପୁରା ଏଇଭଳିଆ ପବନ ଦଉଛି ପୁରା ଚାରିପଟ ପୁରା ମାନେ ବ୍ଲାକ୍ ହେଇଯାଇଛି ପବନଟା ଦଉଛି ପୁରା ଏପଟ ସେପଟ ମାନେ ପୁରା ନେଚର ଆଇ ଲଭ୍ ୟୁ ପୁରା ମାନେ ଏଇଭଳିଆ ପୁରା। ହନୁମାନ ଯାଉଛନ୍ତି ହନୁମାନ ଯାଉଛନ୍ତି।